ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ଅସହାୟ ବୃଦ୍ଧାଙ୍କୁ ରାସ୍ତା କଡ଼ରୁ ଉଦ୍ଧାର କଲା ପରଶୁରାମ ଯୁବକ ସେବା ସଂଗଠନ, ଯାହାକି ଏବେ ପ୍ରଶଂସାର କେନ୍ଦ୍ରବିନ୍ଦୁ ପାଲଟିଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ଅଭୟମୁଖୀ ଛକ ନିକଟରେ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ ଅତି ଦୟନୀୟ ଅବସ୍ଥାରେ ରହୁଥିଲେ ଜଣେ ବୃଦ୍ଧା ମହିଳା। ଏହି ଅସହାୟ ବୃଦ୍ଧା ମହିଳା ଜଣଙ୍କୁ ଭୋକ ଉପାସରେ ପଡ଼ି ରହିଥିବା ଦେଖି ଅଭୟମୁଖୀ ଛକରେ ଥିବା ଦୋକାନୀ ଭାଇମାନେ ଖାଇବାକୁ ପିଇବାକୁ ମଧ୍ୟ ଦିଅନ୍ତି। ଆଉ ବେଳେବେଳେ ନ ଖାଇ ନ ପିଇ ସେଇ ଗୋଟିଏ ଜାଗାରେ ଶୋଇ ରହିଥାନ୍ତି ଏହି ବୃଦ୍ଧା ମହିଳା ଜଣକ। ହେଲେ ଏହି ବୃଦ୍ଧା ମହିଳା ଜଣକ କେଉଁଠୁ ଆସିଛନ୍ତି, ଯଦି କେହି ପଚାରନ୍ତି, ସେ କିଛି କୁହନ୍ତି ନାହିଁ। ତାଙ୍କ କଥାରୁ ଯାହା ଜଣାପଡ଼େ, ତାଙ୍କ ମାନସିକ ଅବସ୍ଥା ହୁଏତ ଠିକ୍ ନାହିଁ। ଓଡ଼ିଆ ଭାଷାରେ କଥା ମଧ୍ୟ କହିପାରନ୍ତି ନାହିଁ ସେ ବୃଦ୍ଧା ମହିଳା ଜଣକ। ଏଇଠି କିଛି ଦିନ ହେବ ତାଙ୍କ ଦେହ ଅସୁସ୍ଥ ରହିଛି। ଶୀତ କାକରରେ ରାସ୍ତା କଡ଼ରେ ଶୋଇ ରହୁଛନ୍ତି, କିଛି ବି ଖାଉନାହାନ୍ତି। ଏମିତି ଏକ ଖବର ପାଇବା ପରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରଶୁରାମ ଯୁବକ ସେବା ସଂଗଠନର ସଭାପତି ରାଜେନ୍ଦ୍ର କୁମାର ମହାନ୍ତି, ସମ୍ପାଦକ ଚନ୍ଦ୍ରକାନ୍ତ ଆଚାର୍ଯ୍ୟ, ଦିଲୀପ ମହାପାତ୍ର, ପ୍ରକାଶ ବାରିକ ପ୍ରମୁଖ ବ୍ୟକ୍ତି ମହୋଦୟ ବୃଦ୍ଧା ମହିଳା ଜଣଙ୍କ ନିକଟରେ ପହଞ୍ଚିବା ସହ ତାଙ୍କୁ ସେଠାରୁ ଉଦ୍ଧାର କରି ମହିଳାଙ୍କୁ ସ୍ନାନ କରାଇ, ନୂତନ ବସ୍ତ୍ର ପିନ୍ଧାଇ, ନିଜ କାରରେ ନେଇ ମେଡ଼ିକାଲରେ ପହଞ୍ଚାଇବା ସହ ଡାକ୍ତରଙ୍କ ପରାମର୍ଶ କରି ଚିକିତ୍ସା ସହ ଏକ ସୁରକ୍ଷିତ ବୃଦ୍ଧାଶ୍ରମରେ ପହଞ୍ଚାଇବା ବ୍ୟବସ୍ଥା ମଧ୍ୟ କରିଛନ୍ତି। ସାର୍, ମୋର ଅଭୟ ମୁଖୀ, ମୋ ନାଁ ଶରତ ସ୍ୱାଇଁ। ଏଠି ଏ ବୁଢ଼ୀ 3 ମାସ ହେଲା ଆସି ପଡ଼ିଥିଲା। ଆମେ ନିଜେ, ଆମ ଟିମ୍ ପିଲା, ଆମେ କ୍ରିକେଟ ଟିମ୍ର ପ୍ଲେୟାର, ଆମେ ପିଲାମାନେ ତାକୁ କମ୍ବଳ ଦେଇଥିଲୁ, ଖାଇବାକୁ ଦେଇଥିଲୁ, ତା ଦେହ ମୁଣ୍ଡ ମେଡ଼ିସିନ ଦରକାର, ମେଡ଼ିସିନ ଦେଇଛୁ। ତାପରେ ଏବେ ଏଇ 10-15 ଦିନ ହେଲା କୁଆଡ଼େ ବାହାରୁ ବୁଢ଼ୀ ଚାଲି ଯାଇଥିଲା, ଆମେ ଦେଖିବାକୁ ପାଉନଥିଲୁ। ଆଜି ଦେଖିଲୁ, ଆଜି ସକାଳେ ଆସିଲା। ଆସିଲା ଦେଖିଲୁ, ଆଜି ଏଠି ସେ ଦୋକାନରେ ଥଣ୍ଡା ମାଗିଲା। ଥଣ୍ଡା ସେ ଭାଇନା ଦେଲେ। ଥଣ୍ଡା ପିଇବୁ ତାର ଭୋମିଟିଂ ହେଲା। ତାପରେ ବିଜୟ ଆସି ସଙ୍ଗେ ସଙ୍ଗେ ପହଞ୍ଚିଲା। ଆମେ ସେ ବିଷୟରେ ଡିସ୍କସ୍ କରୁଛୁ, ବିଜୟ ପହଞ୍ଚିଲେ। ମତେ ପଚାରିଲା, "ସପ୍ତାହେ ସେ ବୁଢ଼ୀ କହିଲେ କି ମୁଁ ସେ ବୁଢ଼ୀ ସେଠି ପଡ଼ିଛି।" ତାପରେ ବିଜୟ ଆସିଲା। ତାପରେ ଆପଣଙ୍କର ଟ୍ରଷ୍ଟ ଲୋକ ଆସିଛନ୍ତି, ସ୍ବେଚ୍ଛାସେବୀ ଲୋକ ଆସିଲା ପରେ ତ ଏ କାମ ଆରମ୍ଭ ହେଇଛି ଆଉ। ମୁଁ ଚନ୍ଦ୍ରଶେଖର ଆଚାର୍ଯ୍ୟ, ପରଶୁରାମ ଯୁବକ ସେବା ସଂଗଠନର ସମ୍ପାଦକ ଅଛୁ। ଗତକାଲି ଭୁବନେଶ୍ୱର ଉପକଣ୍ଠସ୍ଥ ଅଭୟମୁଖୀ ଅଞ୍ଚଳରୁ ଜଣେ ସାମ୍ବାଦିକ ଭାଇ ଆମକୁ ସମ୍ପର୍କ କରିଥିଲେ, ଯୋଗାଯୋଗ କରିଥିଲେ କି ଏଇଭଳି ଜଣେ ନିରାଶ୍ରୟ ମା ଅଛନ୍ତି, ରାସ୍ତା କଡ଼ରେ ତାଙ୍କୁ ଛାଡ଼ି ଦିଆଯାଇଛି, ସେ ପୁରା ଅବହେଳିତ ଅବସ୍ଥାରେ ଥିଲେ। ଏହା ଶୁଣିକି ଆମ ପରଶୁରାମ ସେବା ସଂଗଠନ ତରଫରୁ ଆଜି ଆମେ ଆସିକି ସେ ମାଆଙ୍କୁ ରେସ୍କ୍ୟୁ କରିଛୁ। ତାଙ୍କୁ ନେଇକି ବର୍ତ୍ତମାନ ଡାକ୍ତରଖାନାରେ ଟ୍ରିଟମେଣ୍ଟ କରାଯିବ। ଏହାପରେ ତାଙ୍କୁ ଆମେ ବୃଦ୍ଧାଶ୍ରମ ସହିତ ବି ଯୋଗାଯୋଗ କରିଛୁ, ବୃଦ୍ଧାଶ୍ରମରେ ତାଙ୍କୁ ରଖିବା ପାଇଁ। ଏବଂ ସମାଜକୁ ଏତିକି, ବଡ଼ ଭାଇ ଯେମିତି କହୁଥିଲେ, ଏତିକି ବାର୍ତ୍ତା ଯାଉଛି, ଆଜିକାଲିକା ଯୁବକମାନଙ୍କୁ ନିଜ ବାପା ମାଆଙ୍କ ପ୍ରତି ସଚେତନ ହୁଅନ୍ତୁ। ନିଜ ପ୍ରତି ଯେତିକି ସଚେତନ, ନିଜ ବାପା ମାଆଙ୍କ ପ୍ରତି ସେତିକି ସଚେତନ ହୁଅନ୍ତୁ। ନିଜ ପ୍ରତି ସେତିକି ସଚେତନ ନ ହେଇକି ବାପା ମାଆଙ୍କ ପ୍ରତି ସଚେତନ ହେଲେ ତୁମ ଆଗାମୀ ପିଢ଼ି ତୁମକୁ ସମ୍ମାନ ଦେବା ଶିଖିବେ। ତୁମ ବାପା ମା, ତୁମେ ଯେତେବେଳେ ବାପା ମା ହେଇଯାଇଥିବ, ତୁମକୁ ବି ସମ୍ମାନ ମିଳିବ। ଯୁବପିଢ଼ିଙ୍କୁ ଏତିକି ଅନୁରୋଧ, ଦୟାକରି ଯେତିକି ନିଜ ଏଇ ଭାଇମାନେ ଯେମିତି କହିଲେ, ଆମେ ସେ ମାଆଙ୍କୁ ଖାଇବା ଦେଇଛୁ କି ପାଣି ଦେଇଛୁ, ସମସ୍ତେ ସାହାଯ୍ୟ ମନୋବୃତ୍ତି ରଖନ୍ତୁ ଏବଂ ସମସ୍ତେ ଏମିତି ସାହାଯ୍ୟ କଲେ ଦୁନିଆରେ କେହି ଆଉ ଏମିତି ଦୁଃଖୀ ରହିପାରିବେ ନାହିଁ। ଆଟଲିଷ୍ଟ ଏଇଭଳିଆ ମାଆକୁ ଯଦି ରାସ୍ତା କଡ଼ରେ କେହି ବି ଦେଖୁଛନ୍ତି, ତେବେ ते ନିଜ ପାରୁ ପର୍ଯ୍ୟନ୍ତ ଯେତିକି ତୁମେ କରିପାରିବ, ପାଣି ଦେବାଠୁ ଆରମ୍ଭ କରି ତାକୁ କୌଣସି ପ୍ରକାରର ସାହାଯ୍ୟ ସହାୟତା ଦରକାର, ତେବେ ପରଶୁରାମ ଯୁବକ ସେବା ସଂଗଠନ ସେଥିପାଇଁ ତତ୍ପର, ସବୁବେଳେ ତତ୍ପର ଅଛି। ଆପଣମାନେ ଯୋଗାଯୋଗ କରିପାରିବେ ପରଶୁରାମ ଯୁବ ସେବା ସଂଗଠନକୁ। ଏଇଭଳିଆ ଯେକୌଣସି ଅବହେଳିତ ଲୋକଙ୍କୁ ଆମେ ସାହାଯ୍ୟ ଦେବା ପାଇଁ ସବୁବେଳେ ପ୍ରସ୍ତୁତ। ଆପଣ କେତେ ବର୍ଷ ହେଲା ଏମିତି ସେବା ରଖିଛନ୍ତି? କେତେ ଖୁସି ଅଛନ୍ତି? ଆମେ ଏଇ ସେବା ବିଗତ 5 ବର୍ଷ ଧରିକି ଆମେ ପୁରା କଣ୍ଟିନ୍ୟୁ କରିଚାଲିଛୁ। 5 ବର୍ଷ ଭିତରେ ଏଇଭଳିଆ ବହୁତ ସାରା ସେବା କରାହେଇଛି, ଯେମିତିକି ଅବହେଳିତ ଲୋକଙ୍କୁ ଉଦ୍ଧାର କରିବା, ମାନେ ଯେଉଁମାନଙ୍କର ଘର ଦ୍ୱାର ନାହିଁ, ତାଙ୍କୁ କେମିତି ଥଇଥାନ କରି ହେଇପାରିବ, ସରକାର ତରଫରୁ ସାହାଯ୍ୟ ଆଣିକି ତାଙ୍କୁ ସହଯୋଗ କରିବା ହଉ କି କୌଣସି ଜାଗାରେ ଯେମିତି ଭିନ୍ନକ୍ଷମ ମାନେ ଅଛନ୍ତି, ତାଙ୍କୁ କିଭଳି ସାହାଯ୍ୟ କରିହେବ, ଏଇଭଳିଆ ସବୁ ମାନେ ସାହାଯ୍ୟ ସହାନୁଭୂତିମୂଳକ କାମ ଆମ ସଂଗଠନ ତରଫ ପରଶୁରାମ ଯୁବକ ସେବା ସଂଗଠନର ଏପରି ଏକ ସୁନ୍ଦର କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ସମେତ ବିଭିନ୍ନ ମହଲରୁ ଏବେ ପ୍ରଶଂସାର ସୁଅ ଛୁଟୁଛି। Bureau report, Kiran TV.